ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଦେହ ଖରାପ, ସେଥିପାଇଁ ସାଇକି ମା ପୁରା ଗାଧେଇ ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲେ। ଆଉ ନୂଆ ଡ୍ରେସ୍ ପିନ୍ଧି ସାଇ ମୋର ସମସ୍ତଙ୍କୁ ନମସ୍କାର କରୁଥିଲା ଆଉ ଭାରି ଖୁସି ବି ଥିଲା, କାହିଁକିନା ନୂଆ ଡ୍ରେସ୍ ପିନ୍ଧିଛି। ଏଇ ତ ଖୁସି ଛୁଆମାନଙ୍କର। ଆଉ ସାଇକି ଚିଡ଼ଉଥିଲି ମୁଁ ଟିକେ, ଦେଖେ କେମିତି ଫୁଲ ଗେଞ୍ଜିଛି କାନରେ। ଆଉ ସାଇ ଚିଡ଼ିକି ଏପଟେ ଟିଭି ଦେଖୁଥିଲା। ମୁଁ କହିଲି ଟିଭି ଦେଖିବୁ ପଛରେ, ଏପଟେ ଖାଇବୁ ଯା, କାହିଁକିନା ତାଙ୍କ ଟ୍ୟୁସନ୍ ଟାଇମ୍ ହେଇଯିବ, ଦିଦି ପଳେଇ ଆସିବେ। ଆଉ ତା ବାବା ବି ଖାଉଥିଲେ ଯିବେ ବୋଲି ତାଙ୍କ କାମରେ, ଆଉ ମା ତାଙ୍କୁ ପୁରା ଖାଇବାକୁ। ଆଜି ମୁଁ କିଛି ବି କରିନି, କାହିଁକିନା ମୁଁ ଉଠି ପାରୁନି, ମୋ ମୁଣ୍ଡ ବହୁତ ଜୋର ବିନ୍ଧା ହେଉଛି ଆଉ ଜ୍ୱର ହେଇଯାଇଛି କାଲିଠାରୁ। ମା ବି ଏପଟରେ ଭୋଗ ହେରିକା ସଜାଡ଼ି ମନ୍ଦିର ପଳେଇଲେ। ଆଉ ଏପଟେ ସାଇର ଦିଦି ପଳେଇ ଆସିଲେ। ସାଇ ତାର ଖାଇକି ପଳେଇ ଆସିଲା ଟ୍ୟୁସନ୍। ଆଉ ମୋର ଆଜି ବହୁତ ମନ ଦୁଃଖ, କାହିଁକିନା ଆଜି ଭଳିଆ ଦିନରେ ଦେହ ଖରାପ ହେବାର ଥିଲା, ଟିକେ ମନ୍ଦିର ଫନ୍ଦିର ଯିବାର ଥିଲା। ଆମ ଏଠି ତ ନେମାଳ ଠାକୁର ବହୁତ, ମାନେ ସବୁଆଡ଼େ ଜାଣିଛନ୍ତି ନେମାଳ ଠାକୁର ପ୍ରସିଦ୍ଧ। ଆଜି ନେମାଳ ଠାକୁର କତିକି ଟିକେ ଯାଇପାରିଲିନି। ଆଉ ଆଜି ହିଁ ଦେହ ଖରାପ ଥିଲା, ପୁନେଇରେ ହେବାର ଥିଲା। ଆଉ ତା ବାବା ପିଠା ଟିକେ ଛାଡ଼ିଥିଲେ, ଟିକେ ଖାଇଦେଲି, କାହିଁକିନା ଔଷଧ ବି ମୋର ମେଡ଼ିସିନ୍ ଖାଇବାର ଅଛି। ମେଡ଼ିସିନ୍ ଖାଇକି ଟିକେ ଭଲ ଲାଗିଲେ ତ ପୁଣି ରୋଷେଇ ହେଇକା ହେବ ନା। ଏପଟେ ମା ନେଇ ଆସିଥିଲେ ଶାଗ, ଦାଣ୍ଡରୁ ରଖିଦେଇଥିଲେ, ତାକୁ ବାଛି ବୁଛି ରେଡ଼ି କରିଦେଇଥିଲି। ଜୟ ଜଗନ୍ନାଥ।